ଆମେ ପୁରୀ ସହରକୁ ଡ୍ରଗ୍ସ ମୁକ୍ତ କରିବା ପାଇଁ ଚଳିତ ବର୍ଷ ଆରମ୍ଭରୁ ଆପଣମାନେ ଜାଣିଛନ୍ତି ଏକ ଅଭିଯାନ ଆମେ ଆରମ୍ଭ କରିଛୁ। ଆଉ ଏହି ଅଭିଯାନରେ ଆମେ ବର୍ତ୍ତମାନ ସୁଦ୍ଧା ମାନେ ପ୍ରାୟ 1,25,00,000 ଟଙ୍କାରୁ ଉର୍ଦ୍ଧ୍ୱର ମୂଲ୍ୟର ବ୍ରାଉନ୍ ସୁଗର ଧରିସାରିଲୁଣି, ଯାହାର ଓଜନ ପ୍ରାୟ 1 କେଜି 250 ଗ୍ରାମରୁ ଅଧିକ ହେବ ସର୍ବମୋଟ, ଏବଂ ପାଖାପାଖି 30 ଜଣ ଅଭିଯୁକ୍ତଙ୍କୁ ଆମେ ଗିରଫ କରିକି କୋର୍ଟ ଚାଲାଣ କରିସାରିଲୁଣି ଏଇ ମାନେ ଚଳିତ ବର୍ଷ କେବଳ। ଆଉ ଗତକାଲି ଆମର ପୁରୀ ଜିଲ୍ଲା STF ଏବଂ ବାସଳିସାହି ଥାନା ଷ୍ଟାଫ୍ ISC ଏବଂ ତାଙ୍କର ଷ୍ଟାଫ୍ ସେମାନେ ଗୋଟେ ଇନଫର୍ମେସନ୍ ବାହାର କରିଥିଲେ, ଏବଂ ସେହି ଇନଫର୍ମେସନ୍କୁ ଆଗକୁ ନେଇକରି ସେମାନେ ଗୋଟେ ରେଡ୍ କରିଥିଲେ 316 ନମ୍ବର ଆମର ନ୍ୟାସନାଲ୍ ହାଇୱେ କଡ଼ରେ ଯେଉଁ ଫ୍ଲୋରିସ୍ ଇଣ୍ଡିଆ ଅଛି ସେଠି ଗୋଟେ ଆବାଣ୍ଡନ୍ ଜାଗାରୁ ଗୋଟେ ଘର ଆବାଣ୍ଡନ୍ ଘର ପାଖରୁ ସେମାନେ 2 ଜଣ ଯେଉଁମାନେ ନିଶା ବେପାରୀ ସେମାନେ ଯେଉଁମାନେ ପୁରୀ ସହରକୁ ନିଶା ସପ୍ଲାଏ କରୁଛନ୍ତି ସେମାନଙ୍କୁ ଧରିବାରେ ସକ୍ଷମ ହୋଇଥିଲେ, ଏବଂ ତାଙ୍କ ପାଖରୁ 110 ଗ୍ରାମ ଓଜନର ବ୍ରାଉନ୍ ସୁଗର ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ ବଜାରରେ 11,00,000 ଟଙ୍କା ହେବ। ତା ବ୍ୟତୀତ ତାଙ୍କ ପାଖରୁ 111,000 ଟଙ୍କା କ୍ୟାସ୍, 6ଟି ମୋବାଇଲ୍ ଫୋନ୍ ଏବଂ 2ଟି ବାଇକ୍ ବି ଜବତ ହୋଇଛି। ତାଙ୍କ ଭିତରୁ ଜଣେ ଜୁଭେନାଇଲ୍ ଅଛନ୍ତି, ତେଣୁକରି ତାଙ୍କ ନାଁ ଆପଣଙ୍କୁ ଆମେ ଦେଇପାରୁନୁ। ଆଉ ଜଣକ ହେଉଛି ସର୍ବେଶ୍ୱର ବେହେରା, ସିଏ ଖୋର୍ଦ୍ଧାର, ସେ ଖୋର୍ଦ୍ଧାରୁ ଆଣିକରି ପୁରୀ ସହରକୁ ସେ ସପ୍ଲାଏ କରନ୍ତି ବ୍ରାଉନ୍ ସୁଗର। 2 ଜଣ ଯାକକୁ ଆମେ ଗିରଫ କରିଛୁ, ଯେ ଜୁଭେନାଇଲ୍ ତାକୁ ପ୍ରଡ୍ୟୁସ୍ କରାଯିବ PMJJBଙ୍କ ପାଖରେ, ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼ ପାଖରେ, ଏବଂ ଯିଏ ଅଭିଯୁକ୍ତ ଯିଏ ଆଡଲ୍ଟ ଅଭିଯୁକ୍ତ ଅଛନ୍ତି ତାକୁ ଆମେ ଆଜି କୋର୍ଟକୁ ଚାଲାଣ କରୁଛୁ, ଏବଂ ସେ କୋର୍ଟରେ ପ୍ରଡ୍ୟୁସ୍ ହେବେ। ଏମାନଙ୍କର ଡିଟେଲ୍ ଯେଉଁ ଇନଭେଷ୍ଟିଗେସନ୍ ଆମେ କରୁଛୁ, ଆମେ ତାଙ୍କର ସୋର୍ସକୁ ବି ଆମେ ଭେରିଫାଏ କରୁଛୁ, ଏବଂ ଡେଷ୍ଟିନେସନ୍କୁ ବି ଭେରିଫାଏ କରୁଛୁ। ତାପରେ ସବସିକୁଏଣ୍ଟ ବି ରେଡ୍ ଆମର ହେଉଛି। ଆପଣମାନେ ଜାଣିଥିବେ ନିକଟରେ ଆମେ ଆପଣଙ୍କୁ ଜଣାଇଥିଲୁ ଯେ ଗୋଟେ ପୁରୁଣା ଯେ ବ୍ରାଉନ୍ ସୁଗର ବେପାରୀର ବିରୁଦ୍ଧରେ ଆମେ ତା'ର ଯେତିକି ସମ୍ପତ୍ତି ଅଛି ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ତା'ର ସମ୍ପତ୍ତି ଆମେ ଜବତ ବି କରିଛୁ। ତେଣୁକରି ଆମେ ଏଇଟା ଡ୍ୟୁରିଂ ଇନଭେଷ୍ଟିଗେସନ୍ ଆମେ ସବୁ ଜିନିଷ ରିଭିଲ୍ କରୁନାହୁଁ, କିନ୍ତୁ ଜଣେ ଯିଏ ବି ହେଉ ବ୍ରାଉନ୍ ସୁଗର ବେପାରୀ ଧରା ପଡ଼ିଲା ପରେ ତା'ର ସୋର୍ସକୁ ବି ଆମେ ଭେରିଫାଏ କରୁଛୁ, ଏବଂ ତା'ର ଡେଷ୍ଟିନେସନ୍କୁ ବି ଭେରିଫାଏ। ପାଖରେ ଗୋଟେ ଆବାଣ୍ଡନ୍ ଜାଗାରେ ନିଛାଟିଆ ଜାଗାରେ ସେମାନେ ଥିଲେ, ଏବଂ ସେଇଠୁ ତାଙ୍କୁ ଇଣ୍ଟରସେପ୍ଟ କରାହେଲା ଏବଂ ତାଙ୍କ ପାଖରୁ ଜବତ କରାହେଲା। ଆମର ଏକ୍ସପିରିଏନ୍ସରୁ ଆମେ ଜାଣୁଛୁ ତାକୁ ବର୍ତ୍ତମାନ ତାକୁ ସିଜର୍ କରାହେଇକରି ନାଇଁ ତାକୁ ତା'ର କେମିକାଲ୍ ଏକ୍ଜାମିନେସନ୍ ପାଇଁ ପଠା ହେବ, ତା'ର କେମିକାଲ୍ ଏକ୍ଜାମିନେସନ୍ ପଠା ହେଉଛି, କେମିକାଲ୍ ଏକ୍ଜାମିନେସନ୍ ହୋଇକରି ଆସିଲା ପରେ ତା'ପରେ ତାକୁ କୋର୍ଟକୁ ରିପୋର୍ଟ ଆମର ସବମିଟ୍ କରାଯିବ। ସେ ସବୁ ଜିନିଷ ଆମେ ଡ୍ୟୁରିଂ ଇନଭେଷ୍ଟିଗେସନ୍ ଆମେ ସବୁ ଏସର୍ଟେନ୍ କରିବୁ, ଏସର୍ଟେନ୍ କରିକିରି ତା'ର କେସ୍ ରେକର୍ଡ଼ରେ ତାକୁ ଇନକର୍ପୋରେଟ୍ କରାଯିବ, ଏବଂ କୋର୍ଟକୁ ସେଇ ହିସାବରେ ତାଙ୍କୁ ଆମେ ପ୍ରେୟାର୍ ବି କରିବୁ।